ଆମର ପରିଚୟ କର। ସେ ଶୁଭଙ୍କରୀ ସୁଦେଶନା ଦାସ କଣ କବେ ଓଡ଼ିଶା ରାଜ୍ୟ ଓଏସ୍ ପରିବାର ବ୍ରହ୍ମପୁରର ଗୌରବ ଅର୍ଜନ କରିଛନ୍ତି ଓଡ଼ିଶାର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଜ୍ଞା ସାର୍ ବ୍ରହ୍ମପୁର ସହିତ ମୁଁ ତ ଓଡ଼ିଶାର ପାଇଁ ବି ମାନେ ମୁଁ କାମ କରିବି ଆଉ ସାର୍ କହିବି କ'ଣ ମୋର ଭଗବାନ ମୋତେ ଏତେ ଦେଇ ଜାଗାକୁ ଯୋଗ୍ୟ ଭାବିଛନ୍ତି ବୋଲି ବୋଧେ ମୋର ହେଇଛି ଆଉ ପରିଶ୍ରମର ଫଳ ସାର୍ ମିଳିଛି ବାପା ମାଆଙ୍କ ସପୋର୍ଟ ସମସ୍ତଙ୍କ ସପୋର୍ଟରୁ ସାର୍ ସମ୍ପୂର୍ଣ୍ଣ ଶ୍ରେୟ ଭଗବାନ ଜଗନ୍ନାଥଙ୍କୁ ଦେବି ମୋ ବାପା ମାଆଙ୍କୁ ଦେବି ବୋଉକୁ ଦେବି ମୋ ଭାଇକୁ ଦେବି ଆଉ ମୋ ସାଙ୍ଗକୁ ଦେବି ଆଉ ମୋର ଯେତିକି ମୋତେ ଯେଉଁମାନେ ସପୋର୍ଟ କରିଛନ୍ତି ଆଉ ମାନସ ରଞ୍ଜନ ଦାସ ସାର୍ ଓଏଫ୍ଏସ୍ ଅଛନ୍ତି ଏବେ ସେ ମୋତେ ମେଣ୍ଟର କରିଛନ୍ତି ଗୋଟେ ବଡ଼ ଭାଇ ଭଳିଆ ହାତ ଧରିକି ଗାଇଡ୍ କରିଛନ୍ତି ଲାଇଫ୍ ସପୋର୍ଟ ବି ଦେଇଛନ୍ତି ମାନେ ପ୍ରିପାରେସନ୍ ସହିତ ଲାଇଫ୍ରେ ବି ସେ ମୋତେ ସପୋର୍ଟ କରିଛନ୍ତି। ଯେହେତୁ ଆପଣଙ୍କର ମା ଜଣେ ଶିକ୍ଷକ ରହିଛନ୍ତି ଆଜ୍ଞା ନିଶ୍ଚିନ୍ତ ରୂପେ ତାର ପ୍ରଭାବ ପଡ଼ିଛି ନିଶ୍ଚିତ ଦଶମ ଶ୍ରେଣୀ ପରୀକ୍ଷା ବାହାରିଥିବ ନିଶ୍ଚିନ୍ତ ରୂପେ ଆପଣଙ୍କ ବିଦ୍ୟାଳୟରେ ପଚାରିଦେବେ ଯେ ଜୀବନର ଲକ୍ଷ୍ୟ କ'ଣ ଆଜ୍ଞା କ'ଣ କହିଥିଲେ ସାର୍ ଜୀବନର ଲକ୍ଷ୍ୟ କହିଥିଲି ମୋର ସେତେବେଳେ ଲକ୍ଷ୍ୟ ଥିଲା ମେଡ଼ିକାଲ ଡକ୍ଟର ହେବା ପାଇଁ ଇଚ୍ଛା ଥିଲା କିନ୍ତୁ ସେଇଟା କରିପାରିନଥିଲି ପ୍ଲସ୍ ଟୁ ପରେ ବହୁତ ଚେଷ୍ଟା କରିଥିଲି କିନ୍ତୁ ହେଇନଥିଲା ତ ତାପରେ ମୁଁ ସିଭିଲ ସର୍ଭିସ ଆଡ଼କୁ ଢଳିଥିଲି ଯେତେବେଳେ ଭେଟନାରୀ ପଢ଼ିଲି ସେଠି ସିନିୟରମାନଙ୍କୁ ଦେଖିଲି ଆଉ ଜାଣିଲି ବହୁତ ସିଭିଲ ସର୍ଭେଣ୍ଟମାନଙ୍କୁ ଦେଖିକି ବି ଇଏ ହେଲି ଏତେ ବ୍ରଡ୍ ହେରାଇଜନ୍ରେ ସେମାନେ କାମ କରନ୍ତି ଲୋକମାନଙ୍କର ଲାଇଫ୍କୁ ଏତେ ତାଙ୍କର ମାନେ ଇଏ ଥାଏ ତ ସେଇଟା ଦେଖିକି ସାର୍ ତାପରେ ମୁଁ ଭାବିଲି କି ରାଇଟ୍ ଡିରେକ୍ସନ୍ରେ ମୁଁ ଗୋଟେ ଡାଇଭର୍ଟ ହେଲି ଆଉ ଏଇଟା ଯେହେତୁ ଆପଣ ଡକ୍ଟର ହୋଇଥିଲେ ଲୋକମାନଙ୍କର ସେବା କରିଛନ୍ତି ଆଜ୍ଞା ସିଭିଲ ସର୍ଭିସ କରିଛନ୍ତି ଆଜ୍ଞା ଭଗବାନଙ୍କର ସେବା କେମିତି କ'ଣ କରିବେ ବିଭାଗ ପାଇଁ ସାର୍ ମୁଁ ପ୍ରଥମେ ଭନରେବୁଲ ସେକ୍ସନ୍ ପାଇଁ କାମ କରିବି ଓମେନ୍ ହୁଅନ୍ତୁ ଚାଇଲ୍ଡ ହୁଅନ୍ତୁ ସେମାନେ ଭନରେବୁଲ ସେକ୍ସନ୍ ଆମର ତା ସହିତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସ୍ପେସିଆଲି ଆବଲ୍ଡ ପିପଲ୍ ହେଲେ ଆଉ ଆମର ଯାହା ବି କାମ ହେଉଛି ଯାହା ବି ଆମର ଇନୋଭେଟିଭ୍ ସ୍କିମ୍ସ ଅଛି ସେଇଟା କିଛି ଯେଉଁ କୋଲାବୋରେଟିଭ୍ ଚ୍ୟାଲେଞ୍ଜେସ୍ ରହିଯାଉଛି ଡେଲିଭରାନ୍ସରେ ସେଇଟା ସାର୍ ସେଇଟାରେ କାମ କରିବି ସାର୍। ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ ଓଡ଼ିଶା ନମିଳେ ଓଡ଼ିଶା ବାହାରକୁ ଯଦି ମିଳିଲା ତାହେଲେ ସେଠାରେ କେମିତି ସାର୍ ମୋତେ ମାନେ ଯେଉଁଠି ବି କାମ କରିବା ପାଇଁ ମିଳିବ କରିବି ଭଗବାନଙ୍କ କୃପାରେ ଯେଉଁଠି ବି କାମ କରିବାକୁ ମିଳିବ କରିବି ସାର୍ ଆଉ ମୋତେ ଲାଗୁଛି ୱାର୍କ ଇଜ୍ ୱର୍ସିପ୍ ତ କାମ କଲେ ଯେମିତି ଏବେ ପରିଶ୍ରମ କରିଛି ଫଳ ମିଳିଛି ସେମିତି କାମ ବି ପ୍ରପର୍ଲି କଲେ ମୁଁ ନିଶ୍ଚିତ ଭାବରେ ଭଲ ହେଇପାରିବି। ସାର୍ ପରିଶ୍ରମ 8 ଘଣ୍ଟା କରିଥିଲି ପ୍ରିଲିମ୍ସ ବେଳେ 8-10 ଘଣ୍ଟା କରିଥିଲି ଆଉ ମୁଁ ଏକ୍ସରସାଇଜ୍ ବି କରେ ମୁଁ ଫିଟନେସ୍ ଫ୍ରିଟା ଆଉ ଏକ୍ସରସାଇଜ୍ କରେ 1 ଆୱାର୍ ଏମିତି ନାଇଁକି ହେଲ୍ଥ ସହିତ ମୁଁ କିଛି ଚ୍ୟାଲେଞ୍ଜ କରିଛି ତାପରେ କିନ୍ତୁ ସାର୍ ମେନ୍ସ ଏକ୍ଜାମ୍ ପାଇଁ ଯେଉଁ ଗ୍ୟାପ୍ ଥିଲା ପ୍ରିଲିମ୍ସ ପରେ ସେତେବେଳେ ସାର୍ 2 ଆୱାର୍ ଟୁ 3 ଆୱାର୍ ଶୋଉଥିଲି ମୁଁ ଆଉ ଅଲଗା ବେଳେ ପଢ଼ୁଥିଲି ଆଉ ଘରେ ମଧ୍ୟ ରହିନଥିଲି ଦୂରରେ ରହିଥିଲି ଟିକିଏ ଘରଠୁ କେତେ ଅଳ୍ପ ବାଟ ଗୋଟେ ଘର ନେଇକି ରହୁଥିଲି ମୋ ବାବା ଆଉ ମୋ ଭାଇ ମୋତେ ଖାଇବା ପାଇଁ ଦେବାକୁ ଆସନ୍ତି ଟିଫିନ୍ରେ ଆଉ ଘରେ ରହିନଥିଲି କାଳେ କିଛି ଏମିତି ବି ଫ୍ୟାମିଲିରେ କିଛି କିଛି ସିଚୁଏସନ୍ ଆସେ ଯେଉଁଟାକି ମୋ ମାଇଣ୍ଡକୁ ଡାଇଭର୍ଟ କରିବ କି ମୁଁ ପ୍ରିପେୟାର କରୁଛି ଆଉ ବାପା ମାଆଙ୍କୁ ହେଲ୍ପ କରିପାରୁନି ସେମିତି ଆସିବ ଧୀରେ ଧୀରେ ସେଇଟା ନର୍ମାଲ ସେଇଟା ପାଇଁ ଦୂରରୁ ମୁଁ ଦୂରରେ ରହିକି ପ୍ରିପେୟାର କରୁଥିଲି ସାର୍। ଆଜ୍ଞା ବର୍ତ୍ତମାନ ଆପଣ କ'ଣ କରିବେ ଆପଣଙ୍କର ସେ ସମ୍ପୂର୍ଣ୍ଣ ଦେଇଛନ୍ତି ଆପଣଙ୍କ ସମ୍ପୂର୍ଣ୍ଣ ସହଯୋଗ କିଏ କରିଛନ୍ତି? ସାର୍ ମୋ ବାବା ହେଉଛନ୍ତି କି ମାନେ ମୁଁ ଯେଉଁ ଯାହା ବି କୁହେ ମୋତେ ସପୋର୍ଟ କରନ୍ତି ମାନେ ମୁଁ କୌଣସି କଥା କହିଲେ ସେ ଆଉ ସେକେଣ୍ଡ କ୍ୱେଶ୍ଚିନ୍ ମୋତେ କରନ୍ତିନି ମୁଁ ଯେଉଁଟା କହିଲି ସେଇଟା ଠିକ୍ ସେ ସବୁ କଥାରେ ବିଶ୍ୱାସ କରନ୍ତି ମୋର ଆଉ ମୁଁ ଯେଉଁଟା କାମଟା କରେ ସେଇଟାକୁ ମୋତେ ସପୋର୍ଟ କରନ୍ତି ଆଉ ମାଆ ତ ମୋତେ ଅଆ ଶିଖେଇଛି ମୋ ମାଆ ମୋର ପ୍ରଥମ ଗୁରୁ ଯେହେତୁ ଶିକ୍ଷକ ସିଏ ସବୁବେଳେ ଟ୍ରୁ ରହିବାକୁ ଶିଖେଇଛି କେବେ ବି ଭୁଲ ଜିନିଷଟାକୁ ସପୋର୍ଟ କରିବୁନି ସେଇଟା ଶିଖେଇଛି। ସାର୍ ଶ୍ରେୟ ସେଇମାନଙ୍କୁ ଦେବି ଭଗବାନ ଦେବି ଆଉ ମୋ ନିଜ ଲୋକମାନେ ମୋତେ ସପୋର୍ଟ କରିଛନ୍ତି ସବୁବେଳେ ଯେଉଁମାନେ ମୋତେ ମେଣ୍ଟାଲି ସପୋର୍ଟ କରିଛନ୍ତି ମାନେ ଯେଉଁ ଟାଇମ୍ରେ ମୁଁ ପୁରା ଗିଭ୍ ଅପ୍ କରିଦେବାକୁ ଚାହିଁଛି ସେମାନେ ମୋତେ କହିଛନ୍ତି କି ୟୁ ଆର୍ ବର୍ନ ଟୁ ବି ଏ ସିଭିଲ ସର୍ଭାଣ୍ଟ ତ ଭାବୁଛି ସେଇମାନଙ୍କ ଶ୍ରେୟ ସେଇମାନଙ୍କ ସଫଳତା ଏଇଟା ମୋର ନୁହେଁ। ଆଜ୍ଞା ମୁଁ ଧାକୁଲେଇ ନୋଡାଲ ବିଦ୍ୟାପୀଠ ପ୍ରତାପନଗରୀ କଟକରେ ଶିକ୍ଷକତା କରୁଅଛି ହେଡ଼ମାଷ୍ଟର ହିସାବରେ ଅଛି ଆଉ ହଁ ମୁଁ ତ ତାର ଫାଉଣ୍ଡେସନ ପକେଇଛି ପିଲାବେଳେ ମୁଁ ଭାବେ ମୋ ଝିଅ ଭଲ ପଢ଼ୁ ଆଉ ଭଲ କ'ଣ ଗୋଟେ ହଉ ତା ଜାତକ ଦେଖିକି ବି କହିଥିଲେ ଜ୍ୟୋତିଷ ଯେ ସେ ବହୁତ ଭଲ କରିବ ଜୀବନରେ ମୁଁ ଭାବିଥିଲି ମାଟ୍ରିକରେ ବେଷ୍ଟ ଷ୍ଟ୍ରେନ୍ଥ ପାଇବ କିନ୍ତୁ ମାଟ୍ରିକରେ ବେଷ୍ଟ ଷ୍ଟ୍ରେନ୍ଥ ପାଇଲାନି ମୋ ଇଚ୍ଛା ଥିଲା ଆମ ଘରକୁ ମିଡ଼ିଆମାନେ ଆସିବେ ମୋ ଝିଅ ବେଷ୍ଟ ଷ୍ଟ୍ରେନ୍ଥ ପାଇବ କିନ୍ତୁ ବେଷ୍ଟ ଷ୍ଟ୍ରେନ୍ଥ ପାଇଲାନି ଆଉ ଆଜି ତ ପାଇଛି ଓଏସ୍ରେ ଟପ୍ 2 ହେଇଛି ସେଥିପାଇଁ ମୁଁ ବହୁତ ଖୁସି ଆଉ ଆପଣମାନେ ସବୁ ଆସିଛନ୍ତି ସେଥିପାଇଁ ବହୁତ ଖୁସି ଅଛି। ତାହେଲେ ଏଇଟା ଗୋଟେ କଥା କହିବା ଦଶମ ଶ୍ରେଣୀରେ ଯେଉଁ ଆଶା ବାନ୍ଧିଥିଲେ ଆଜ୍ଞା ଯେ ଦଶମ ଶ୍ରେଣୀରେ ସେ ଟପର୍ ହେବ ମିଡ଼ିଆମାନେ ଆସିବେ ଆମର ପଚାରିବେ ଆଜ୍ଞା ସେ ଆଶା ମୂଳି ନଥିଲା ଆଜି କିନ୍ତୁ ପୁଣି ଥରେ ଯିବେ ହଁ ମୁଁ ଭାବୁଥିଲି ମୋ ଝିଅ ଗୋଟେ ର୍ୟାଙ୍କରେ ରହିବ ମୁଁ ଭାବୁଥିଲି ଯେ ଚିନ୍ତା କରୁଥିଲି ଆଜି ଦ୍ୱିପରେ ବି ଶୋଇକି ଆଉ ଝିଅ ମୋର ଗୋଟେ ର୍ୟାଙ୍କରେ ନିଶ୍ଚୟ ରହିବ ସିଏ ବି ମୋତେ ଥରେ କହିଥିଲା ମାମା ଆମ ଘରକୁ ମିଡ଼ିଆ ବାଲା ଆସିବେ ଦେଖିବୁ ମୁଁ ଟପର୍ ହେବି କହିଥିଲା ମୋତେ ଥରେ ମୁଁ କହିଲି ହଉ ତୁ ଯାହା କହୁଛୁ ହେଇଯାଉ ବାବା ଟିକେ କହିବେ କ'ଣ କହ କୁହ ଶୁଭୁଛି ଶୁଭୁଛି ଯେହେତୁ ମୁଁ ଭୁବନେଶ୍ୱର ରହିଛି ଝିଅ
ମୋର ସେ ଡିଟରମିନ୍ଡ ଝିଅ ଯାହା ଚିନ୍ତା କରିବ ଭଲରେ ସେଇଟା ଧୈର୍ଯ୍ୟ କରିବ ଏବଂ ବେଳେବେଳେ ଧୈର୍ଯ୍ୟରା ହୁଏ ତାକୁ ଆମେ ମାନେ ସପୋର୍ଟ କରୁ ଯେହେତୁ ଆମେ ବହୁତ ବାର ଟିଚିଂ ଲାଇନ୍ ଯେହେତୁ ଆମେ ଦୁଇ ଜଣ ବାପା ଶିକ୍ଷକ ତା କରୁଛୁ ତେଣୁ ଆମେ ତାକୁ ସପୋର୍ଟ ଦେଉ ସେ ବି ପଢାପଢି ତାର ବହୁତ କନସେନ୍ଟ୍ରେଟେଡ୍ କରେ ତେଣୁ ଭଗବାନ ତ ପରିଶ୍ରମ ମୂଲ୍ୟ ଦେଇଛନ୍ତି ଏଇଟା ହେଉଛି କଥା ସରକାର ଓଡ଼ିଶା ସରକାରଙ୍କ ପାଇଁ ସେ ବହୁତ କିଛି ଆଗକୁ ନେଉ ଜଗନ୍ନାଥ ନିକଟରେ ମୋର ଏତିକି ଭରସା ଏବଂ ତାଙ୍କର ଓଡ଼ିଶା ସରକାରଙ୍କର ଅଧୀନରେ କାମ କରି ଯେମିତି ଦୁଷ୍ଟ ଲୋକମାନଙ୍କୁ ଯେଉଁ ସ୍ୱଚ୍ଛତାକୁ ଆଣୁ ସେଇଟା ହେଉଛି ଜଗନ୍ନାଥଙ୍କର କାମ୍ୟ ଏବଂ ଭଗବାନ ସେ ମୂଳରୁ ବହୁତ ପରିଶ୍ରମ।